କାମ ଅଧାରେ କାମ ଛାଡ଼ି ଠିକାଦାର ଛୁ ବିପଦପୂର୍ଣ୍ଣ ଢଙ୍ଗରେ ଡଙ୍ଗାରେ ଯାତାୟତ କରୁଛନ୍ତି ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକର ଆମ୍ବବତା ବୈତରଣୀ ନଦୀ ପୋଲ ସ୍ଥାନୀୟ ଲୋକଙ୍କ ଦୀର୍ଘ ଦିନ ଧରି ଦାବି ପରେ ରାଜ୍ୟ ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 2016ରେ ବିଜୁ ସେତୁ ଯୋଜନାରେ ଏଠାରେ ସେତୁ ନିର୍ମାଣ ପାଇଁ 35 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ସେତୁ ନିର୍ମାଣ ପାଇଁ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଏବଂ ଗ୍ରାମ ଉନ୍ନୟନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନଦୀର ଦୁଇ ପାର୍ଶ୍ୱରେ କିଛି ଅଂଶ ପୋଲ କାମ ସରିଥିବା ବେଳେ ମଝି ଅଂଶ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏପରିକି ପୋଲର ସମସ୍ତ ଖମ୍ବ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥା କାମ ଅସମ୍ପୂର୍ଣ୍ଣ ରଖି ପଳାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୋଲ ସମ୍ପୂର୍ଣ୍ଣ ନହେବାରୁ ପୂର୍ବଭଳି ଅସୁରକ୍ଷିତ ଭାବେ ଡଙ୍ଗାରେ ଯାତାୟତ କରୁଛନ୍ତି ଲୋକେ। ଇଏ ପୁରା ହରିଲୁଟର ଯୋଜନା ଚାଲିଛି। ଏଇଟା କ'ଣ ହେଉଛି, କାହିଁକି ଏମିତି ହେଲା, ଏଠି କେଉଁ ଯନ୍ତ୍ରୀ କେଉଁ ମନ୍ତ୍ରୀ କାହାର ଏଠି ମଧୁଚନ୍ଦ୍ରିକା ରହିଲା, କାହାର ଏଠି ରହିଲା। ପୋଲ 35 କୋଟି ଟଙ୍କାର ଭୁଷୁଡ଼ି ଗଲା, ଠିକା କମ୍ପାନୀ ଛାଡ଼ିକି ପଳେଇଲେ, ପୁଣି ଆଉ ଥରେ ଟେଣ୍ଡର। ଇଏ ଯେଉଁ ପଇସା ଯାଉଛି, ଏ ଜନସାଧାରଣଙ୍କ ପଇସା, ଜନସାଧାରଣଙ୍କ ରାଜସ୍ୱ। ଏଇ ତ ନଦୀର ପାର ହେଇକି ଯିବାକୁ ବହୁତ ଅସୁବିଧା ହେଉଛି, ଆଉ ପୋଲ ଟେଣ୍ଡିନେ ଆମେ ସୁବିଧା ହେଇଥାନ୍ତା। ଆଉ କେମିତି କ'ଣ ଯିବା ଆସିବା କରୁ, ନଦୀ ପାର ହୁଅନ୍ତି, ଡଙ୍ଗାରେ ଯିବା ଆସିବା କରୁଛୁ। ଆଉ ଏପଟରେ କ'ଣ କ'ଣ ରହୁଛି, କ'ଣ କ'ଣ ସବୁ? ଏପଟରେ ମେଡ଼ିକାଲ ରହୁଛି, କଲେଜ ରହୁଛି, ବଜାର ବି ରହୁଛି। ବାରମ୍ବାର ହେଉଛି ଆଉ ବନ୍ଦ କରିଦିଆହେଉଛି, କେଉଁଥିପାଇଁ ଆମେ ଜାଣିପାରୁନୁ। କିନ୍ତୁ ଏଇଟା ଆମର ସାର୍ କେଉଁଝର ଜିଲ୍ଲାର କିଛି ଅଞ୍ଚଳ, ଯେଉଁଟାକି 10,000 ପପୁଲେସନ୍ ଡାଇରେକ୍ଟ ଭଦ୍ରକ ସହିତ ଯୋଗାଯୋଗ ହୁଅନ୍ତା, ଯାହାଫଳରେ କି ସେମାନଙ୍କର କୌଣସି ସୁବିଧା ପାଇପାରନ୍ତେ। ଏହି ପୋଲ ନିର୍ମାଣ ହେଲେ ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ପାଖାପାଖି 30ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ଏହାସହ ବର୍ଷା ଦିନେ ଆମ୍ବ ପଞ୍ଚାୟତର ଲୋକଙ୍କୁ ଜଳବନ୍ଦୀରୁ ମୁକ୍ତି ମିଳିବ। ବୈତରଣୀ ବାମ ପାର୍ଶ୍ୱରେ ଥିବା ହାଟଡିହ ବ୍ଲକର ଆମ୍ବ ସମେତ ଇଞ୍ଚୋଳ, ରମ୍ପାସ ଆଦି ପାଖାପାଖି 5ଟି ପଞ୍ଚାୟତର ଛାତ୍ରଛାତ୍ରୀ ସ୍କୁଲ, କଲେଜ ଓ ଚିକିତ୍ସା ପାଇଁ ନଦୀର ଅପର ପାର୍ଶ୍ୱରେ ଥିବା ପୋତା ଯିବା ସହଜ ହେବ। ସେଥିପାଇଁ ଖୁବ୍ ଶୀଘ୍ର ସେତୁ ନିର୍ମାଣ ସରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅଧାରୁ କାମ ଛାଡ଼ି ପଳାଇଥିବା ଠିକା ସଂସ୍ଥାକୁ ପ୍ରଶାସନ ଅନୁକମ୍ପା ଦେଖାଉଥିବା ଅଭିଯୋଗ ହୋଇଛି। ଭଲ ହେବାର ବହୁତ ଆଶା ଭରସା ଥିଲା, କିନ୍ତୁ ହେଇପାରିଲାନି। ଆଉ ତାପରେ ଆମେ ତ ବର୍ଷା ଦିନ ବହୁତ ହଇରାଣ ହେଉଛୁ, ଆଉ ଯିବା ଆସିବା କଥା ବେପାର ଗୋଟେ ତ ହେଇପାରୁନି। ଏ ପାଣି ଟିକେ କମ୍ ଅଛି, ଯାହା ଯିବା ଆସିବା କରୁଛୁ। ତାପରେ ଅଧାରା ଯାଇକି ଅଛି ପୋଲଟା, ତାପରେ ତିଆରି କରିବାକୁ କହୁଛନ୍ତି, କ'ଣ ହେଉଛି କେଜାଣି, ତାର କରିବେ ନ କରିବେ ଠିକ ଠିକଣା ନାହିଁ। ଯେକୌଣସି ପ୍ରୋଜେକ୍ଟ ଡେରି ହେଲେ ନେଚୁରାଲି ସନ୍ଦେହ ରାଇଜ୍ ହୁଏ। ବଟ୍ ଆମେ 2-3 ଯେଉଁ 2-3-22 ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁଟା ଆମେ ଟେଣ୍ଡର ପ୍ରୋସେସ୍ ଇନଭାଇଟ୍ କରାହେଇଛି, ଏଇଟା 25-3 ତାର ଅବଧି ସରୁଛି। ଆମେ ନିଶ୍ଚୟ ଆଶାବାଦୀ ଅଛୁ, ଏଥର କିଛି ବିଡର ପାର୍ଟିସିପେଟ୍ କରିବେ, ଆମେ ଯେତେ ଶୀଘ୍ର ସେ କାମଟା ଆରମ୍ଭ କରିବା। ବର୍ଷ ସାରା ନଦୀ ଭିତରେ ବିପଦପୂର୍ଣ୍ଣ ଯାତ୍ରା, ଆଉ ଆଖି ବୁଝି ଦେଇଛି ପ୍ରଶାସନ। ପ୍ରଶ୍ନ ଉଠୁଛି, କାହିଁକି ଠିକା ସଂସ୍ଥାକୁ ଛୁଟ ଦେଉଛି ପ୍ରଶାସନ? କେବେ ସରିବ ଆମ୍ବବତା ସେତୁ ନିର୍ମାଣ କାର୍ଯ୍ୟ? ଦୀର୍ଘ 3 ବର୍ଷ ଧରି ପଡ଼ି ରହିଛି ଏହି ସେତୁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ନଦୀର ଉଭୟ ପାର୍ଶ୍ୱରେ ଥିବା ପାଖାପାଖି 10,000 ଅଧିକ ଜନସାଧାରଣ। ତେବେ ଦେଖିବାର ବିଷୟ, ସରକାର କେବେ ଏହି ସେତୁ ଉପରେ ନଜର ଦେଉଛନ୍ତି ଏବଂ ଏ ସେତୁକୁ ଶୀଘ୍ର ସମ୍ପୂର୍ଣ୍ଣ କରୁଛନ୍ତି, ଏ ଅଞ୍ଚଳର ଦାବିକୁ ପୂରଣ କରୁଛନ୍ତି। ଆନନ୍ଦପୁର, ସତୀଶ ସାହୁ, ଅର୍ଗସ ନ୍ୟୁଜ୍।